ଏ ପ୍ରିୟ, ସତରେ କ'ଣ ମୋ କଥାରେ ତୁମେ କିଛି ବୁଝିପାରୁନ? ଆରେ ମୁଁ ନିଶ୍ଚୟ ଚାଲିଯିବି ମୋ ପଥକୁ ହେଲା, ଚାଲିଯିବ? ଆରେ ହଁ ନିଶ୍ଚୟ ଚାଲିଯିବି, ଯାଉନି? ଆରେ ହଁ ହଁ ଯିବି। କ'ଣ କହିବ ରସିକ, ମୋ ନାଁ ରସିକ ନୁହଁ, ମୋ ନାଁ ହେଉଛି ମାନସ ରଞ୍ଜନ। ଏ ରସିକ, ଏବେ ପୁଣି କ'ଣ ହେଲା କହିଲି ପରା ମୋ ନାଁ ରସିକ ନୁହଁ, କ'ଣ ପାଇଁ ଡାକୁଛ? ଆହେ ରସିକ, ଆହେ ରସିକ ଧର ମୋ ହାତ, କୋଲରେ ବସି ଗେଲା କରିବି, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ ଭଲ ପାଉଛି କାହାକୁ ତୁମ ଚୁପ ଭଲ ପାଉଛି ତୁମକୁ ସତ, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ ଦାସୀ ପଣ ତୁମ ସେବା କରୁଥିଲି, ଦାସୀ ପଣ ତୁମ ସେବା କରୁଥିଲି, ଛାଡ଼ିବି ତୁମ ହାତ କହିଲେ ସତ। ବର୍ତ୍ତମାନ ପୁଣି କ'ଣ ହେଲା? ହା ଆସ ମୋ ପାଶ ମୋ ଧନ, ଆସ ମୋ ପାଶ କହିଲି ପରା ତୁମେ ସତ ଚେଷ୍ଟା କରେ ମଧ୍ୟ ମୁଁ ତୁମ ପ୍ରେମରେ ପଡ଼ିବି ନାହିଁ ହେଲା। କାହିଁକି ପଡ଼ିବୁନି? ଏ ମୁଁ ପରା ତୁମକୁ ମନ ପ୍ରାଣ ଦେଇ ଭଲ ପାଇଛି, ତୁମେ ସତରେ ମୁଁ ତୁମ ବିନା ବଞ୍ଚିପାରିବିନି, କାହିଁକି ମୁଁ ତୁମକୁ ଭଲ ପାଇବିନି? ତୁମେ କ'ଣ ରଜା ପୁଅ ହୋଇଗଲ ବୋଲି ଯାହା ଆସିଲା ତାହା କହିଯିବ? ମୋ ମନ୍ତ୍ରୀ ଝିଅ କ'ଣ ପ୍ରେମ କରିବାର ଅଧିକାର ନାହିଁ? ଆରେ ସମସ୍ତଙ୍କର ଅଧିକାର ଅଛି, ହେଲେ ସେ ଅଧିକାର ନା ମୁଁ ତୁମକୁ ଦେଇପାରିବିନି। ତୁମେ ଆମ ଦେବତା ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଧିନି, ମନ କଲେ ସତେ ମୁଁ ଖାଇବି ବିଷ, ଖାଇବାକୁ ହେଲେ ମଧୁ ବରଷ। କ'ଣ କହିଲ, ମୁଁ ଯଦି ମନା କରିଦିଏ ବିଷ ଖାଇ ମରିଯିବ? ଆରେ ଯାଉନ ମରିବ, ତୁମେ ମରିଲେ କେତେ କରିଲେ କେତେ, ମୋର କିଛି ଜୀବନ ହେଲା, ଯାଉନ ମରିବ, ତୁମେ ମରିଲେ ମୁଁ ମୁକ୍ତି ହୋଇଯିବି। କହୁଛି କ'ଣ ନା ମରିଯିବି। ଭଗବାନ, ଏଠି ଗୋଟେ ମଣିଷ
ନା ଚାରିଗଡ଼ିଆ ପଶୁ। ଆରେ ହଁ, ଚାରିଗଡ଼ିଆ ପଶୁ, ଚାରିଟି ଗୋଡ଼ ଅଛି, ଦୁଇଟି ଶିଙ୍ଗ ଅଛି, ଆଉ ଗୋଟେ ଲମ୍ବା ଲାଞ୍ଜ ମଧ୍ୟ ଅଛି। ଆରେ ଦେଖୁନ, ଖାଇ ବି ପାରେ ସେ ଲାଞ୍ଜ, ମନା କଲେ ସତେ ମୁଁ ଖାଇବି ବିଷ, ଖାଇବାକୁ ହେଲେ ମଧୁ ବରଷ ରସି କହ। ଚୌବନ ମୋ ପଞ୍ଚ ପାଣ ଛାଡ଼ିବିନି ତୁମ ଏବେ ପୁଣି କଣ ହେଲା? ଆସ ମୋ ପାସ ମୋ ଧନ, ଆସ ମୋ ପାସ ବେଶୀ ଦେଖେଇ ହନି, ଏଖଣି ଯାଏ ଆତ୍ମହତ୍ୟା ମରିଛି। ମୁଁ ତୁମକୁ ଧରିଛି ନା, କୋଲାବ୍ରତ କରିଛି ନା, ଯାଉ ନା ମରିବ। ତାଙ୍କୁ ମୁଁ ଅନେକ କଥା କହିବନି, ଯଦି ହେଲେ ସେ ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ, ସତରେ ଆତ୍ମହତ୍ୟା କରିଦେଲେ ସେ ଆତ୍ମହତ୍ୟା ଦୋଷୀଟା ମୁହଁ। ଆରେ ନା, ଯେମିତି ହେଲେ ମଧ୍ୟ ରକ୍ଷା କରିଦେ। ଆରେ ହଁ, ଆରେ ମମତା, ମୁଁ ଆସିଛି ହେଲା।